କୋଣାର୍କ ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ପୂର୍ବ ଗଙ୍ଗବଂଶର ରାଜା ନରସିଂହଦେବ ପ୍ରଥମ ନିର୍ମାଣ କରିଥିଲେ। କୋଣାର୍କ ଦୁଇଟା ଶବ୍ଦରୁ ଅଣାଯାଇଅଛି। ପ୍ରଥମ ହେଉଛି କୋଣା, ଏହାର ଅର୍ଥ ହେଉଛି ଆଙ୍ଗେଲ ବା କୂଳ, ଆଉ ଅର୍କର ଅର୍ଥ ହେଉଛି ସୂର୍ଯ୍ୟ। ଆଉ ଏହି ମନ୍ଦିରରେ ଗୋଟିଏ ବିଶାଳ ଚକ ଅଛି ଯାହାକି ଘଣ୍ଟା ଭଳି କାମ କରିଥାଏ। ଏହି ମନ୍ଦିରଟି ପୁରୀଠାରୁ ପାଖାପାଖି 35 କିଲୋମିଟର ଦୂର ଚନ୍ଦ୍ରଭାଗା କୂଳରେ ଅବସ୍ଥିତ। ଗୋଟିଏ ସମୟ ଥିଲା କି ଏହି ମନ୍ଦିରର ଅଗ୍ରଭାଗରେ 53 ଟନ ଚୁମ୍ବକ ଲାଗିଥିଲା। ଏବେ ଆମେ ଜାଣିବା ଏହି ମନ୍ଦିରରେ ଚୁମ୍ବକ କାହିଁକି ଲାଗିଥିଲା ଏବଂ ଚୁମ୍ବକଟି କୁଆଡ଼େ ଗଲା। ଯେତେବେଳେ ବିଦେଶର ଲୋକମାନେ ଏହି ସମୁଦ୍ର ପଥ ଦେଇ ବାଣିଜ୍ୟ କରିବାକୁ ଆସୁଥିଲେ, ଏହି ସମୟରେ ଏହି ମନ୍ଦିର ଟପରେ ଲାଗିଥିବା ଚୁମ୍ବକ ସେହି ଜାହାଜକୁ ନିଜ ଆଡ଼କୁ ଟାଣି ଆଣୁଥିଲା। କାହିଁକି ନା ଏହି ମନ୍ଦିରରେ ଲାଗିଥିବା ଚୁମ୍ବକ ବହୁତ ପାୱାରଫୁଲ୍ ଥିଲା। ଆଉ ଏହି ବାଟ ଦେଇ ଗଲାବେଳେ ଜାହାଜର କମ୍ପାସ ବି ଖରାପ ହେଇଯାଉଥିଲା, ଆଉ ସେମାନେ ରାସ୍ତା ପାଉନଥିଲେ। ଏହି କାରଣରୁ ବିଦେଶୀମାନେ ଚାହୁଁଥିଲେ କି ଏହି ମନ୍ଦିରରୁ କେମିତି ସେ ଚୁମ୍ବକକୁ ହଟାଇବେ। ତାପରେ ପର୍ତ୍ତୁଗାଲର ଆକ୍ରମଣ ଦ୍ୱାରା ଏହି ମନ୍ଦିରର ଚୁମ୍ବକ ସେମାନେ ନେଇଗଲେ, ଆଉ ତା ସହିତ ସେହି ମନ୍ଦିରରେ ଥିବା ସୂର୍ଯ୍ୟ ମୂର୍ତ୍ତିକୁ ବି। ଏହି ଚୁମ୍ବକ ଦ୍ୱାରା ମନ୍ଦିର ମଜବୁତ ରହିଥିଲା, କାରଣ ମନ୍ଦିରରେ ଲାଗିଥିବା ପଥର ଏହି ମଝିରେ ଲୁହାର ପ୍ଲେଟ୍ ଲାଗିଥିଲା। ଚୁମ୍ବକକୁ ନେଇଯିବା ଦ୍ୱାରା ମନ୍ଦିର ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। ମନ୍ଦିରର ମୁଖଶାଳା ବି 120 ବର୍ଷ ହେଲା ବନ୍ଦ ଅଛି। 1901 ମସିହାରେ ଭାରତରେ ଇଂରେଜମାନଙ୍କ ଶାସନ ଥିଲା। ସେତେବେଳେ ଜନ୍ ଉଡବର୍ନ ସେ ଦେଖିଲେ ଯେ ଏହି ମନ୍ଦିର ବହୁତ ଶୀଘ୍ର ଭାଙ୍ଗି ଯାଇପାରେ, ତେଣୁ ସେ ମନ୍ଦିର ଭିତରେ ବାଲି ଭର୍ତ୍ତି କରିଦେଲେ। ଆଉ ଏହି ମନ୍ଦିର ସମୟର ଗତିକୁ ଦର୍ଶାଇଥାଏ। ଆଉ ଏହି ମନ୍ଦିର କେବଳ ସୂର୍ଯ୍ୟ ଦେବତାଙ୍କ ପାଇଁ ତିଆରି କରାଯାଇଥିଲା। ଏହି ମନ୍ଦିରରେ ପ୍ରାୟ 12ଟି ଚକ ଅଛି ଯାହାକି ସମୟକୁ ଦର୍ଶାଇଥାଏ। ଆଉ ଏହି ମନ୍ଦିରକୁ 7ଟି ଘୋଡ଼ା ଟାଣୁଥିବାର ଦେଖାଯାଏ। 7ଟି ଘୋଡ଼ା 7 ଦିନର ପ୍ରତୀକ ଭାବେ ଦେଖାଯାଏ।